ହ୍ୟାଲୋ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଆମେ ପାର୍କ ତ ଏବେ ଆମେ ଯାଉଛୁ ବିଲ୍ଡିଂ ତଳକୁ। ତ ମୁଁ ଦେଖେଇବି ଆମ ବିଲ୍ଡିଂ ତଳଟା କେମିତି ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଲାଇକ୍ ଆଣ୍ଡ ସେୟାର। ଚାଲନ୍ତୁ ଦେଖିବା। ତ ମୁଁ ଆଜି ଦେଖେଇବି ଆମ ବିଲ୍ଡିଂ ତଳର ଭ୍ୟୁଜ୍ଟା କେମିତି ଦେଖାଯାଉଛି। ସବୁବେଳେ ତ ମୋର ଡୋର୍ରୁ ହିଁ ଦେଖୁଥିଲି କେମିତି ଭ୍ୟୁଜ୍ ଦେଖାଯାଉଛି, ବାହାରର ଭ୍ୟୁଜ୍ଟା। ତ ସେଇଟା ଆକ୍ଚୁଆଲି ଆମର ପଛ ସାଇଡ଼୍ ଥିଲା। ଏବେ ମୁଁ ଆମ ବିଲ୍ଡିଂର ଆଗ ସାଇଡ଼୍ର ଭ୍ୟୁ ଦେଖେଇବି ଆଉ ସେଇଟା କେମିତି ଦେଖାଯାଉଛି। ସେ ବିଲ୍ଡିଂ ତଳର ଭ୍ୟୁଜ୍ଟା ଏତେ ଭଲ ଥିଲା, ମାନେ ଆପଣମାନେ ଚାହିଁଲେ ବି 2ରୁ 4 ଘଣ୍ଟା ଆରାମସେ ସେଠି ବସିପାରିବେ। ମନ ଏତେ ହାଲକା ହୁଏ ଆଉ ଏତେ ସାରା ଗଛ ଆଉ ଚଢ଼େଇମାନଙ୍କର ସେ ସାଉଣ୍ଡ ମାନେ ଶୁଣିକି ବହୁତ ହି ଭଲ ଲାଗେ। ତ ଏଇଠି ଏତେ ଆବାଜ ବଗେରା ବେଶୀ ଆସେନି, ତ ଏଇଠି ଆମେ ଶାନ୍ତିରେ ବହୁତ ଟାଇମ୍ ଯାଏଁ ବସୁ, କେହି କିଛି କହିବାର ନାହିଁ। ଆଉ ଏତେ ସାରା ଗଛ ଅଛି, ସେ ଗଛକୁ ଦେଖି ଦେଖି ଏମିତି ପୁରା ଟାଇମ୍ ପାସ୍ ହେଇଯାଏ। ବର୍ଡ଼ମାନେ ବି ଏମିତି ବହୁତ ସାରା ସାଉଣ୍ଡ କରନ୍ତି, କେତେ ବର୍ଡ଼ କେତେ ସାଉଣ୍ଡ କରନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ନିମ୍ବ ଗଛ ଅଛି। ଆକ୍ଚୁଆଲି ଆମେ ଯେଉଁ ଏରିଆରେ ରହୁଛୁ, ସେଇଠି ବହୁତ ସାରା ନିମ୍ବ ଗଛ ଅଛି। ତ ଆପଣମାନେ ଚାହିଁଲେ ବି ତାକୁ ନେଇକି କନଜ୍ୟୁମ୍ କରିପାରିବେ। ଆଉ ତା'ର ଫୁଲ ବୋଧେ କେହି ଖାଆନ୍ତିନି ଏଇଠି, ସେଇଥିପାଇଁ ସେଗୁଡ଼ା ସବୁ ବହୁତ ସାରା ଫଳ ବି ହେଇଯାଇଥିଲା। ତ ଏଇଠି ଖୁସି କହିଲା କି ଟିକେ ମୁଁ ଡ୍ୟାନ୍ସ କରିବି, ମୁଁ ଟିକେ ଦେଖେଇ ଦିଅ। ମୁଁ କହିଲି, ହଉ, ତୁ ତୋର ଡ୍ୟାନ୍ସ କର। ସିଏ ତା'ର ଡ୍ୟାନ୍ସ ଦେଖାଉଛି। ସିଏ ଏଇଠି ବି ଆମେ ବହୁତ ଟାଇମ୍ ଏଇଠି ବି ଖେଳୁ। ଆଉ ଆର ପଛପଟେ ପାର୍କ ଅଛି। ତ ଆଜି ଆମେ ପାର୍କ ଭାବିଲୁ ଯିବୁନି, ଆଜି ଆମେ ଏଇ ତଳେ ଖେଳିବା। ତ ଏଇଠି କିଛି କିଛି ପିଲା ଏଇଠି ଖେଳନ୍ତି। ଆକ୍ଚୁଆଲି ଆମେ ଜଲ୍ଦି ପଳେଇଥିଲୁ 5ଟାରେ, ତ ବହୁତ ଖରା ଥିଲା। ତ ଆମେ 7:30 ଯାଏଁ ୟା 8 ଯାଏଁ ଆମେ ସେଇଠି ରହୁ। ତାପରେ 8ଟା ପରେ ଆମେ ଘରକୁ ପଳେଇ ଆସୁ। ଆଉ ସେଇଠି 8ଟା ପର୍ଯ୍ୟନ୍ତ ବି ଖରା ଥାଏ, 8ଟାରେ ପରେ ଯାଇକି ରାତି ହୁଏ। ତାପରେ ତା ବାପା ପଳେଇ ଆସିଥିଲେ, ତ ଏଇଠି ସେ ତାଙ୍କ ସହିତ ବସିକି ଖେଳୁଥିଲା। ସେ ବି ଟିକେ ଖେଳିଲେ। ଏବେ ଆପଣ ଜାଣିଥିବେ ଯଦି, କମେଣ୍ଟ ମଧ୍ୟରେ କହିବେ ଏବେ ଟାଇମ୍ କେତେଟା ହେଇଥିବ। ଏବେ ସେଠି ଟାଇମ୍ ଥିଲା 7:30। ଦେଖନ୍ତୁ, 7:30ରେ ଏତେ ଖରା। ସେ ଜେନେରାଲି 7:30 ସୁଦ୍ଧା ଆସନ୍ତି, ତ ଏତେ ଖରା ହିଁ ରୁହେ। ଆଉ ବହୁତ ସାରା ଏମିତି ଗଛ ରୁହେ, ତ ବହୁତ ପରିବେଶଟା ବହୁତ ହି ଭଲ ଲାଗେ। ଆଉ ଏଇଟା ମୁଁ ଯେଉଁ ଦେଖେଇଲି, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଠି ବେଞ୍ଚ ବି ଅଛି ବସିବା ପାଇଁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ, ଖାଇବା ଅର୍ଡ଼ର କରିଦେଇଥିଲୁ। ଆଜି କିଛି ବନେଇବା ପାଇଁ ଏତେ ଇଚ୍ଛା ନଥିଲା, ତ ଆମେ ମଗେଇଥିଲୁ ଚିକେନ୍ ଟିକ୍କା ଆଉ 2ଟା ଏଥିରେ ନାନ୍ ଥିଲା ଆଉ ବିରିୟାନୀ 2ଟା ମଗେଇଥିଲୁ। ତ ଗୋଟେ ଆକ୍ଚୁଆଲି ସେ ଗୋଟେ ବିରିୟାନୀ ଏତେ ପୁରା ଭର୍ତ୍ତି କରିକି ସେମାନେ ଦେଇଥିଲେ, ତିନି ଜଣ ଆମେ ଖାଇକି ବି ଆଉ ଗୋଟେ ବିରିୟାନୀ ବଳିଲା। ଏ ଦେଖନ୍ତୁ, ତିନିଟା ପ୍ଲେଟ୍ରେ ମୁଁ ବାଢ଼ି ଦେଇଛି। ସେ ତିନିଟା ପ୍ଲେଟ୍ ଆମେ ଖାଇସାରିଲୁ, ଫିର୍ ବି ଏଇଟା ଆଉ ଗୋଟେ ଖାଇପାରିଲୁନି, ତ ସେଇଟା ମୁଁ ରଖିଦେଲି। ଆଉ ଆମେ ଏଇଠି, ହଁ, ତନ୍ଦୁରୀଟା ବି ଖାଇଲୁ, ଚିକେନ୍ ଟିକ୍କାଟା ବି ଖାଇଲୁ। ଆହୁରି ବହୁତ ସାରା ସାଇଡ଼୍ ଆଇଟମ୍ ବି ଦେଇଥିଲା, ଦହି ଆଉ ଗ୍ରୀନ୍ ଚଟନୀ ଆଉ ଗୋଟେ ତରକାରୀ ଟାଇପ୍ର ଥିଲା ରେଡ଼୍ କଲର୍ର, ଆଉ ସେଇଟା ବହୁତ ହି ୟମି ଲାଗୁଥିଲା। ଆଉ ୟାର ବି ବହୁତ ସାରା ଟେଷ୍ଟ ବହୁତ ଭଲ ଥିଲା। ସେମାନେ ପ୍ଲେଟ୍, ସ୍ପୁନ୍ ବଗେରା ସବୁ ଦେଇଥିଲେ, ପ୍ୟାକେଜିଂ ବି ଭଲ ଥିଲା ଆଉ ଟେଷ୍ଟ ତ ମସ୍ତ ଥିଲା। ମାନେ ମୁଁ ଆସିବା ପରଠୁ ଯେତେ ବିରିୟାନୀ ଆମେ ବହୁତ ଟ୍ରାଏ କରିଛୁ, ତାଠୁ ମୋତେ ଏଇ ବିରିୟାନୀଟା ହିଁ ବହୁତ ପସନ୍ଦ ଆସିଲା। ଏଇଟାକୁ ଟିକ୍କା ବିରିୟାନୀ ହିଁ କୁହନ୍ତି। ଆଉ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟରୁ ମଗେଇଥିଲୁ, ତ ୟାର ଟେଷ୍ଟ ବହୁତ ହି ଭଲ ଥିଲା। ଚାହିଁଲେ ବି ଆପଣମାନେ ଏଇଠୁ ଅର୍ଡ଼ର କରିପାରିବେ। Bye bye.